बालोगांव में ब्रांच हमारी ऑलरेडी थी, लेकिन वहाँ थोड़ी कंजेस्टेड थी और ग्राहकों के लिए सारी सुविधाएं उपलब्ध नहीं थी, और हमें बालोगांव का पोटेंशियल देखते हुए यहाँ गोल्ड प्लाजा खोलना था, इसमें गोल्ड लोन के कस्टमर्स को सुविधाएं देनी थी, इसलिए हमने ये स्पेशियस कस्टमर्स की ज़्यादा सुविधाओं के लिए ब्रांच यहाँ शिफ्ट किए। अच्छा, ये सोचते हैं कि स्टेट बैंक और यहाँ पर जो बैंक है, जो लोग जो ट्रांजेक्शन करें यहाँ पर अच्छा चलेगा क्या? कैनरा बैंक की सर्विसेज सभी बैंकों में सबसे बेस्ट है और हमें पूरा विश्वास है कि हम कस्टमर्स को अच्छी सेवाएँ दे रहे हैं और उन सेवाओं को और अच्छा करने के लिए हमने ये प्रमेश सेलेक्ट किया है। और डेफिनेटली मैं मानता हूँ कि हम कैनरा बैंक की सेवाएँ अच्छी होने की वजह से ज़्यादा से ज़्यादा कस्टमर हमारे यहाँ से ट्रांजेक्ट करेंगे। नो, नॉट एट ऑल, वी आर इन द मार्केट। SBI इज ए बिग बैंक, बट कैनरा बैंक इज ऑल्सो फोर्थ लार्जेस्ट बैंक इन द कंट्री, सो वी बिलीव ऑन आवर कस्टमर सर्विस ओनली, कस्टमर सेटिस्फेक्शन। ଯେମିତିକି ମୁଁ ଏଠି ଭୁବନେଶ୍ୱର R01ରେ ମୁଁ ଆରଓ ହେଡ଼୍ ଅଛି, ଆଉ ଏ ବ୍ରାଞ୍ଚ ମୁଁ କଣ୍ଟ୍ରୋଲ ରହୁଛି। ଯେହେତୁ ମୁଁ ଫାର୍ଷ୍ଟ 2019 ମସିହା ଆସିଥିଲି, ତ ପ୍ରଥମ ଭିଜିଟ୍ କଲା ପରେ ମୋତେ ଲାଗିଲା ଯେ ସେ ବ୍ରାଞ୍ଚରେ ବହୁତ କମ୍ ଜାଗା ଅଛି ଆଉ ଏତେ ବଢ଼ିଆ ହୋଇପାରୁନି, କଷ୍ଟମର ଭିଡ଼ ହେଉଛି, ବସେ ଜାଗା ନାହିଁ। ଆମେ ଇମିଡ଼ିଏଟ୍ ଆମେ ଗୋଟେ ଆକ୍ସନ୍ ନେଲୁ କି ଗୋଟେ ଭଲ ଜାଗା ଦେଖିବା, ଆଉ ମୋତେ ଗର୍ବ କହିବି ଯେ ଏଇ ଜାଗାରେ ମୁଁ ଆସି ଦେଖିଥିଲି ପ୍ରଥମ। ସେତେବେଳେ ମୋତେ ଲାଗୁଥିଲା କେମିତି ଗୋଟେ ଛୋଟିଆ ଘର ଅଛି, କେମିତି ହେବ, କିନ୍ତୁ ଏତେ ବଢ଼ିଆ ସୁନ୍ଦର ହୋଇଛି। ଆଉ ତାପରେ ଆମର ସର୍କଲ ଅଫିସ ତାଙ୍କ ବହୁତ ସପୋର୍ଟ ଅଛି, ଜଲ୍ଦି ଆମେ କେମିତି ଗୋଟେ ଡେଡ୍ଲାଇନ୍ରେ ତାକୁ ସାରିବା। ଆଉ ଆମର ଗୋଟେ ମୋଟିଭ୍ ଯେ ଆମେ କେମିତି କଷ୍ଟମର ବାଲୁଗା କଷ୍ଟମରକୁ ଭଲ ସର୍ଭିସ୍ ଦେବୁ, ଆଉ ସ୍ପେଶାଲି ଆମର ଅଛି ଗୋଲ୍ଡ ଲୋନ୍, ଯେ ସାର୍ କହିଲେ ଗୋଲ୍ଡ ଲୋନ୍ ଉପରେ ଆମର ସ୍ପେଶାଲାଇଜ୍ ଅଛି, ଆମର ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି ସେ SBI ଟକ୍କରରେ ଅଛି, କୌଣସି ଅନ୍ୟ ବ୍ୟାଙ୍କ ଆମ ଟକ୍କର ନାହାନ୍ତି। ଆଉ ଯେଉଁ ଦେଖିବେ ପ୍ରାଇଭେଟ୍ ବ୍ୟାଙ୍କ ତାଙ୍କୁ ବହୁତ ହାଇ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଆମର ବହୁତ କମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ ଦେଉଛୁ। ଆଉ ବାଲୁଗା ଏରିଆ ଦେଖି ଆମେ ବେଶୀ ଗୋଲ୍ଡ ଲୋନ୍ ଉପରେ ଫୋକସ୍ ବେଶୀ ଅଛି, କାହିଁକି ଏଠିକାର ଯେଉଁ ଚାଷୀମାନେ ଅଛନ୍ତି ସେଠିକା ଲୋନ୍ ନେବା ପାଇଁ ଆସୁଛନ୍ତି, ତ ସେଇ ଦେଖିକି ଆମେ ଗୋଟେ ସ୍ପେଶାଲ କି ଆମେ ଗୋଲ୍ଡ ଲୋନ୍ ପ୍ଲାଜା କରିଛୁ, ଯେହେତୁ ତାପରେ ଆମେ ସ୍ପେଶାଲ ଏକ୍ସଟ୍ରା ଆମେ ଅଫିସରେ ପୋଷ୍ଟିଂ କରୁଛୁ, ଯେ ଲୋକଙ୍କୁ ସମୟ କମ୍ ଲାଗିବ ଆଉ ସାଙ୍ଗେ ସାଙ୍ଗେ ସର୍ଭିସ୍ ଦିଆହେବ। ଏଇଟା ଆମ ମେନ୍ ଉଦ୍ଦେଶ୍ୟ ଥିଲା, ଯାହାକୁ ମୋତେ ଭଲ ଲାଗିଲା କି ମୁଁ ରହୁ ରହୁ ଏଇଟା ଉଦ୍ଘାଟନ ହେଲା, ଆଉ ଆମେ ଆଜି ଆସିଲୁ। ଆଉ ମୁଁ ସାର୍ଙ୍କୁ ଧନ୍ୟବାଦ ଦେବି, ସାର୍ ଆମର ବହୁତ ମାନେ ବିଦ୍ୟୁତ୍ପୂର୍ବକ କହିଲେ। ବହୁତ ଗରିବ ମେଧାବୀ ଛାତ୍ର ଅଛନ୍ତି ଯେଉଁମାନେ କି ଶିକ୍ଷାଦାନ ବଞ୍ଚିତ ହେଉଛନ୍ତି, ତାଙ୍କ ପାଇଁ ଅର୍ଥ ବାଧକ ସାଧୁଛି, ସେ କଥାରେ ଯେଉଁମାନେ ଷ୍ଟଡି ଲିଭ୍ରେ ଚାହୁଁଛନ୍ତି ଲୋନ୍ ନେବା ପାଇଁ, ସେମାନଙ୍କ ପାଇଁ କ'ଣ ଆପଣ ସୁବିଧା ସୁଯୋଗ ନା? ଏଜୁକେସନ୍ ଲୋନ୍ ଯଦି ଆପଣ ଜାଣିବେ, କେନ୍ଦ୍ର ବ୍ୟାଙ୍କ ଯେଉଁ ଆମେ ପାଇନିୟର ଇନ୍ ଏଜୁକେସନ୍ ଲୋନ୍, ଆମର ଏଜୁକେସନ୍ ଲୋନ୍ ପୋର୍ଟଫୋଲିଓ ବହୁତ ବଢ଼ିଆ ପୋର୍ଟଫୋଲିଓ ଅଛି, ଆଉ ଏଇଠି ବି ଆମେ ବୋଧେ ବହୁତ ପୋର୍ଟଫୋଲିଓ ଅଛି, ଲୋନ୍ ଦେଉଛୁ। କିନ୍ତୁ ଗୋଟେ କଥା କ'ଣ ହେଉଛି କି ପିଲାମାନେ ଲୋନ୍ ନେଉଛନ୍ତି, ନେଲା ପରେ ଭୁଲି ଯାଉଛନ୍ତି। ଯଦି ଆପଣ ଯଦି ସେ ଲୋନ୍କୁ ନ ସୁଝେଇବେ, ନେକ୍ସଟ ଲୋକକୁ କେମିତି ଦେବୁ? ସେଇଟା ଟିକେ ଯଦି ଲୋକ ଭାବିବେ, ତାହେଲେ ନିଶ୍ଚୟ ଆମେ ଭଲ କରୁଛୁ। ଆଉ ମାନେ କୌଣସି କ୍ୟାଣ୍ଡିଡେଟ୍ ନାହିଁ ଯେ ଆମେ ଫେରୁବୁ, ଯାହା ଆମକୁ ଏଜୁକେସନ୍ ଅଛି, ଏଜୁକେସନ୍ ଲୋନ୍ ପ୍ରାୟୋରିଟି ସେକ୍ଟର ଲୋନ୍ ପ୍ରାୟୋରିଟିରେ ହିଁ କରିବାକୁ ପଡ଼ିବ। ଲୋକମାନଙ୍କୁ ବିହେଭିଅର୍ ବା ସେବା କେମିତି ଯୋଗାଇବା ପାଇଁ ଆଜ୍ଞା, ଲୋକମାନଙ୍କୁ ବିହେଭିଅର୍ ବା ସେବା କେମିତି ଯୋଗାଇବା କେନ୍ଦ୍ର ବ୍ୟାଙ୍କ ଆପଣ ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେମାନେ କ'ଣ ଉପଦେଶ ଦେଉଛନ୍ତି, ଲୋକମାନଙ୍କୁ କେମିତି ସେବା ଯୋଗାଇବେ, କେମିତି ବ୍ୟବହାର କରିବେ? ଆମର ଯେମିତି କହିଲେ, ଆମ କେନ୍ଦ୍ର ବ୍ୟାଙ୍କ ସବୁବେଳେ ନୋନ୍ ଫର୍ ସର୍ଭିସ୍, କ'ଣ ଦେଖିବା ଇଟା ସାଉଥ୍ ବେଷ୍ଟ ବ୍ୟାଙ୍କ, ଆମର ସର୍ଭିସ୍ ଇଜ୍ ଦ ମେନ୍ ମୋଟୋ। ଆଉ କେବେ ଆମେ କୌଣସି ଷ୍ଟାଫ୍କୁ ଏଲାଓ କରୁନୁ, ଚାହେଁ କଷ୍ଟମର ଭୁଲ ହଉ ନ ହଉ, ଆମର ଟୋନ୍ଟା ସବୁବେଳେ ଲୋ ରହିବ, ଏଇଟା ଆମ ଇଷ୍ଟେସନ୍ ଅଛି ସବୁକୁ। ଆପଣ ଦେଖିବେ ନୂଆ ମ୍ୟାନେଜର୍ ଆସିଛନ୍ତି, ଭେରି ଡାଇନାମିକ୍, ଆଣ୍ଡ ଆମ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ତାଙ୍କ ରହିଲେ ବ୍ରାଞ୍ଚଟା ବହୁତ ତରକ୍କି କରିବ। ଆମେ ତାଙ୍କ ସାଙ୍ଗେ ଟାର୍ଗେଟ୍ ଦେଇଛୁ, କେମିତି ବିଜନେସ୍ ବଢ଼ିବ ସାଙ୍ଗେ ସାଙ୍ଗେ, ଆମେ ସାର୍ ଆଗେ ଆସିକି ଟାର୍ଗେଟ୍ ଦେଲେ ଏବେ ତୁମେ ଭଲ କରିଛ, 40% ତୁମର ବିଜନେସ୍ ରାଇଜ୍ ଫ୍ରମ୍ ଟୁଡେ, ଏଣ୍ଡ ହି ଇଜ୍ ଆକ୍ସେପ୍ଟେଡ଼। ଆଉ ଆମ ପୂର୍ଣ୍ଣ ବିଶ୍ୱାସ ଯେ ସର୍ଭିସ୍ ଦେଇକି ବଢ଼ିଆ ବିଜନେସ୍ ହେବ।